ଯଦି ଆପଣ ଏକ ଷ୍ଟୁଡେଣ୍ଟ କିମ୍ବା ଆପଣଙ୍କର ବୟସ 18-25 ଅଟେ ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ତେବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର ଭାଗ୍ୟକୁ ନିର୍ଭର କରିଥାନ୍ତି। ସେମାନେ ଏହା ଚିନ୍ତା କରନ୍ତି, କାସ୍ ମୋର ଏହି ଲକ୍ଷ୍ୟଟି ପୂରଣ ହୋଇଯାଆନ୍ତା କି। ହେଲେ ବୋଧହୁଏ ଆପଣ ଏହା ଜାଣିନାହାନ୍ତି ଯେ କଠିନ ପରିଶ୍ରମ ଆପଣଙ୍କୁ ସେହି ସ୍ଥାନରେ ପହଞ୍ଚାଇ ଦିଏ ଯେଉଁ ଜାଗାକୁ ବୋଧହୁଏ ଏକ ଭଲ ଭାଗ୍ୟ ପହଞ୍ଚାଇଥାଏ। ନିଜ ଜୀବନରେ ସଫଳ ହେବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଶିକ୍ଷା ଏବଂ ସମୟ, କାରଣ ଶିକ୍ଷା ଏବଂ ସମୟର ସଠିକ୍ ଉପଯୋଗ ହିଁ ଏକ ମଣିଷକୁ ସଫଳ ବନାଇଥାଏ। ତେଣୁକରି ନିଜ ଜୀବନରେ ଜ୍ଞାନ ଆହରଣ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଜ୍ଞାନ ହିଁ ଏମିତି ଏକ ଅକ୍ଷର ଯାହାକି ପ୍ରତିଟି ଅବସ୍ଥାରେ ଓ ପ୍ରତିଟି ସମୟରେ ମନୁଷ୍ୟର ସାଥ ଛାଡ଼ିନଥାଏ। ଯଦି ଆପଣ ଏକ ବିଦ୍ୟାର୍ଥୀ ତେବେ ଆପଣଙ୍କ ଜୀବନର ଅଭ୍ୟାସ ଓ ବ୍ୟବହାର ସମାଜ ପାଇଁ ଉଦାହରଣ ହେବ। ଯଦି ଆପଣ ଏକ ଉପଯୁକ୍ତ ଶିକ୍ଷାର ଅଧିକାରୀ ହୋଇଥିବେ, ଜୀବନରେ ଗ୍ରହଣ କରିଥିବା ଶିକ୍ଷା କେବେ ବି ବ୍ୟର୍ଥ ହୋଇନଥାଏ। ତେବେ ତାହା ଯେଉଁଭଳି ଗ୍ରହଣ କରାଯାଇଥାଉ ନା କାହିଁକି, କାରଣ ଗୋଟିଏ ମଣିଷ ସାଧାରଣ ଜୀବନ ବଞ୍ଚିବା ପାଇଁ ରୁଟି, କପଡ଼ା, ବାସଗୃହର ଆବଶ୍ୟକ କରିଥାଏ। ତେବେ ଏହା ଛଡ଼ା ଯଦି ଏକ ଜିନିଷର ଆବଶ୍ୟକତା ଥାଏ, ତେବେ ତାହା ହିଁ ହେଉଛି ଶିକ୍ଷା। ଜୀବନର ରାସ୍ତାରେ ନା କେବେ ଦୌଡ଼ ନା କେବେ ରହିଯାଅ, ବରଂ ସବୁବେଳେ ଚାଲିବା ଶିଖ। ଏହା ହିଁ ହେଉଛି ସଫଳତାର ମନ୍ତ୍ର।